ଟ୍ୟାକ୍ସିରେ ଆସିଲେ କୋଟିପତି ବିଲ୍ ଗେଟ୍ସ। କୋଟି କୋଟି ଟଙ୍କାର ମାଲିକ, କିନ୍ତୁ ଭଡ଼ା ଗାଡ଼ିରେ ବୁଲିଲେ। ଗାଡ଼ିରେ ଥିଲା ହଳଦିଆ ରଙ୍ଗର ନମ୍ବର ପ୍ଲେଟ୍। ବିଲ୍ ଗେଟ୍ସ କୋଟି କୋଟି ଟଙ୍କାର ମାଲିକ, ବିଶ୍ୱର ସପ୍ତମ ସ୍ଥାନରେ ରହିଛନ୍ତି ଧନୀ ତାଲିକାରେ। କିନ୍ତୁ ଯେତେବେଳେ ଭୁବନେଶ୍ୱରରେ ପହଞ୍ଚିଲେ, ସେତେବେଳେ ନିଜ ଗାଡ଼ିରେ ନୁହେଁ, ଟ୍ୟାକ୍ସିରେ ବୁଲିଲେ। ସାଧାରଣ ଲୋକେ ବୁଲିଲା ଭଳି ହଳଦୀ ରଙ୍ଗର ନମ୍ବର ପ୍ଲେଟ୍ ଥିବା ଗାଡ଼ିରେ। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। କେହି ଜାଣିପାରିଲେ ନାହିଁ ମଧ୍ୟ ଟ୍ୟାକ୍ସିରେ ଯାଉଥିବା ମଣିଷକୁ ଏତେ ପ୍ରୋଟେକ୍ସନ କ'ଣ ପାଇଁ। ଆଉ ଯେତେବେଳେ ଦେଖିଥିଲେ ଗାଡ଼ି ଭିତରୁ ଧନୀ ମଣିଷ ବିଲ୍ ଗେଟ୍ସ ବାହାରିଲେ, ସେତେବେଳେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ହଁ ଆଜ୍ଞା, ବିଲ୍ ଗେଟ୍ସ ଭୁବନେଶ୍ୱରରେ ଟ୍ୟାକ୍ସିରେ ବୁଲିବା କଥା ଏବେ ଚର୍ଚ୍ଚା ହେଉଛି। ଏହି ଦୃଶ୍ୟକୁ ଦେଖନ୍ତୁ, ଧଳା ରଙ୍ଗର ଟ୍ୟାକ୍ସିରେ ବସି ଆସୁଛନ୍ତି ବିଲ୍ ଗେଟ୍ସ। ଆମେ ଆପଣମାନଙ୍କୁ କହିବାକୁ ଚାହୁଁ କି ଟ୍ୟାକ୍ସିରେ ଆସିବା ପଛରେ ମଧ୍ୟ ବଡ଼ କାରଣ ରହିଛି। ଏହାର କାରଣ ହେଉଛି କି ବିଲ୍ ଗେଟ୍ସ ହେଉଛନ୍ତି ବିଶ୍ୱର ସପ୍ତମ ସ୍ଥାନରେ ରହିଥିବା ଧନୀ ମଣିଷ, ଯାହାଙ୍କର ସିକ୍ୟୁରିଟି ବହୁତ ଅଧିକ ରହିବା ଦରକାର। ସେଥିପାଇଁ ସାଧାରଣ ପୋଷାକରେ ମଧ୍ୟ ରହିଛନ୍ତି। ଆମେରିକାରୁ ଆସିଥିବା ଦେହରକ୍ଷୀ ପୁରା ସତର୍କ ହୋଇ ରହିଛନ୍ତି। ବିଶ୍ୱର ଧନୀ ରାଷ୍ଟ୍ର ଆମେରିକାର ହେଉଛନ୍ତି ବିଲ୍ ଗେଟ୍ସ, ସେଥିପାଇଁ ତାଙ୍କର ସୁରକ୍ଷାକୁ ପୁରା କଡ଼ାକଡ଼ି କରି ଦିଆଯାଇଛି। ଟ୍ୟାକ୍ସିରେ ଆସିଲେ ଏତେ କେହି ଜାଣିପାରିବେ ନାହିଁ କି ବିଲ୍ ଗେଟ୍ସ ଆସିଛନ୍ତି ବୋଲି, ସେଥିପାଇଁ ଏମିତି ଟ୍ୟାକ୍ସିରେ ବୁଲିଥିଲେ। ସେପଟେ ଯଦି ଦେଖିବା, ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ କୃଷି ଭବନରେ ପହଞ୍ଚିଛନ୍ତି। ସେ ଗେଟ୍ସ ଫାଉଣ୍ଡେସନ ସହାୟତାରେ ବିଭିନ୍ନ ବିଭାଗରେ ଚାଲିଥିବା ଯୋଜନାର ସମୀକ୍ଷା କରିବେ। କୃଷି ସମୀକ୍ଷା କେନ୍ଦ୍ର ଗେଟ୍ସ ଫାଉଣ୍ଡେସନ ସହାୟତାରେ ରାଜ୍ୟରେ କାର୍ଯ୍ୟ କରୁଛି। ସମନ୍ୱିତ ଚାଷ ପାଇଁ ଉନ୍ନତ ଜ୍ଞାନ କୌଶଳ ବାବଦରେ ସୂଚନା ଦେଉଛି ଏହି କେନ୍ଦ୍ର। ଚାଷ ସମ୍ବନ୍ଧୀୟ ସମସ୍ୟା ବାବଦରେ ଏହି କେନ୍ଦ୍ର ଚାଷୀଙ୍କୁ ସହାୟତା ଯୋଗାଉଛି। ରାଜ୍ୟରେ କୃଷିର ଉନ୍ନତି ପାଇଁ ବିଲ୍ ଆଣ୍ଡ ମେଲିଣ୍ଡା ଗେଟ୍ସ ଫାଉଣ୍ଡେସନ ସହ 2017 ମସିହାରେ ଚୁକ୍ତି ହୋଇଥିଲା। ବୈଷୟିକ ପ୍ରଣାଳୀରେ କ୍ଷୁଦ୍ର ଚାଷୀ ଏବଂ ଚାଷୀଙ୍କ ଆୟ ବୃଦ୍ଧି କରିବା ନେଇ ଲକ୍ଷ୍ୟ ରଖାଯାଇଥିଲା। ଗେଟ୍ସ ଫାଉଣ୍ଡେସନ ସହଯୋଗରେ ରାଜ୍ୟରେ ଚାଲିଥିବା ସମସ୍ତ ପ୍ରକଳ୍ପ କିପରି କାର୍ଯ୍ୟକାରୀ ହେଉଛି, ତାହାର ସମୀକ୍ଷା କରିବା ପାଇଁ କୃଷି ଭବନରେ ପହଞ୍ଚିଥିଲେ ବିଲ୍ ଗେଟ୍ସ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।